କୁଣ୍ଡା କୁଣ୍ଡି ଅମାବାସ୍ୟା କଣ ହୋଇପାରେ ଏଇ କୁଣ୍ଡା କୁଣ୍ଡି ଅମାବାସ୍ୟା ଶୁଣିକି ହୁଏତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କହୁଥିବେ ଇଏ କି ପ୍ରକାର ଅମାବାସ୍ୟା। ଆପଣମାନେ ଅନେକ ଅମାବାସ୍ୟା ଶୁଣିଥିବେ, ଯେପରି ଚିତା ଲାଗେ ଅମାବାସ୍ୟା, ଆଉ ଏମିତିକି ଅନେକ ଅମାବାସ୍ୟା ରହିଛି ଆମ ଓଡ଼ିଆ ଘରରେ। କିନ୍ତୁ ଆଜି କିଛି ଏକ ନୂଆ ରୂପରେ ଅମାବାସ୍ୟାକୁ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ହଁ ଆଜ୍ଞା, ବାସ୍ତବରେ ସମଗ୍ର ଓଡ଼ିଶାରେ ଏହାର ମୂଳ ନାଁ ହେଉଛି ସପ୍ତପୁରୀ ଅମାବାସ୍ୟା। ବାର ମାସରେ ତେର ପର୍ବ ଆଧାରରେ ଏହା ମଧ୍ୟ ଗୋଟିଏ ପର୍ବ, ଭାଦ୍ରବ ଅମାବାସ୍ୟା, ଯାହା ଉପକୂଳ ଓଡ଼ିଶାରେ ସପ୍ତପୁରୀ ଅମାବାସ୍ୟା ରୂପରେ ପରିଚିତ। ଏହି ଦିନରେ ଆମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ସପ୍ତପୁରୀ ଭୋଗ ଲାଗି କରିଥାଉ, ଯାହା ସାତ ପ୍ରକାର ପୁର ଦେଇ ପ୍ରସ୍ତୁତ ହୋଇଥାଏ। ବାସ୍ତବରେ ସମଗ୍ର ଓଡ଼ିଶାରେ ଏହାର ମୂଳ ନାଁ ହେଉଛି ସପ୍ତପୁରୀ ଅମାବାସ୍ୟା। ଏହା ଭାଦ୍ରବ ମାସରେ ପାଳିତ ହୋଇଥାଏ, କିନ୍ତୁ ଏହାର ଅନ୍ୟ ଏକ ନାଁ ହେଉଛି କୁଣ୍ଡାକୁଣ୍ଡି ଅମାବାସ୍ୟା। ଦକ୍ଷିଣ ଓଡ଼ିଶାରେ ଏହି ନାମରେ ପ୍ରସିଦ୍ଧ। କୁଣ୍ଡାକୁଣ୍ଡି ଶୁଣିଲେ ମନକୁ କୋଳାଗ୍ରତ ବା ଆଲିଙ୍ଗନ ଶବ୍ଦଟି ଆସିଯାଉଛି। ଏହା ହେଉଛି ଏହି ପର୍ବର ବାସ୍ତବିକ ଅର୍ଥ ନୁହେଁ। ଏହି ଦିନ ଗୟା ଶ୍ରାଦ୍ଧ ବା ଜଗନ୍ନାଥଙ୍କ ଦର୍ଶନ ଲାଗି ପରିଣତ ବୟସରେ ଲୋକମାନେ ତୀର୍ଥଟନରେ ବାହାରୁଥିଲେ। ଯାତ୍ରା ପୂର୍ବରୁ ନିଜ ଧନ ସମ୍ପତ୍ତିକୁ କୌଣସି ବ୍ୟକ୍ତିଙ୍କ ଘରେ ରଖିଯାଉଥିଲେ, ଆଉ ତୀର୍ଥରୁ ଫେରିଲେ ସେ ଜିନିଷ ସବୁ ଫେରସ୍ତ ନେଉଥିଲେ। ଯଦି ପ୍ରାଣତ୍ୟାଗ କରୁଥିଲେ ସେହି ସମ୍ପତ୍ତି ତାଙ୍କ ଦାୟଦମାନଙ୍କୁ ହସ୍ତାନ୍ତରିତ କରୁଥିଲେ। କିନ୍ତୁ ଏହି ଘଟଣାରେ ସାକ୍ଷୀ ଭାବେ ତୀର୍ଥଟନରେ ବାହାରୁଥିବା ଲୋକେ ନିଜ ସମ୍ପଦର ପରିଦର୍ଶନ କରି ସାହି ପଡ଼ିଶାଙ୍କୁ ସାକ୍ଷୀ ରଖୁଥିଲେ। ପ୍ରାଚୀନ ଦକ୍ଷିଣ ଓଡ଼ିଶାରେ ଏହି କୁଣ୍ଡା ଅର୍ଥ ମାଟିହାଣ୍ଡି, କୁଣ୍ଡି ଅର୍ଥ ପନିକି। ତୀର୍ଥ ଭ୍ରମଣରେ ବାହାରୁଥିବା ଲୋକେ ସାଥିରେ ମାଟିହାଣ୍ଡି ପନିକି ନେଉଥିଲେ, ଯାହାର ସ୍ଥିତିରେ ଏହି ଅମାବାସ୍ୟାରେ ସନ୍ଧ୍ୟାରେ ପନିକି ଓ ହାଣ୍ଡି ପୂଜା ହେଉଥିଲା। ଏହି ପର୍ବର ନାମ ଆମ ଦକ୍ଷିଣ ଓଡ଼ିଶାରେ ରହିଛି କୁଣ୍ଡାକୁଣ୍ଡି ଅମାବାସ୍ୟା, ଯାହା ଆପଣଙ୍କୁ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟା ସମ୍ପୂର୍ଣ୍ଣ ଭାବରେ ସତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।